ସେଦିନର ପ୍ରେମ ସତରେ ଭାରି ନିଆରା ଥିଲା। ପ୍ରେମିକା ସାଥିରେ ପଦୁଟିଏ କଥା ହେବା ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡ଼ୁଥିଲା। ସେଇଥିପାଇଁ ସେ ଚିଠିର ସାହାରା ନେଉଥିଲା। ତା ମନର କଥା ମନର ମାନସୀ ପାଖରେ କହିବ ବୋଲି ତାରି ଉପରେ ଆଧାରିତ କବିତା ଚିଠାଉ। ଚିଠିରେ ଚିଠି ଚିଠିରେ ଚିଠି ମେଲାଣି ଦେଉଛି ତତେ ହସି ହସି, ମୋ ପ୍ରିୟା ଆଗଣାରେ ଜୀବୁ ପରସି, ତତେ ଅପେକ୍ଷା କରି ଗାଲରେ ହାତ ଦେଇ ବସିଥିବ, ଦିବାଲୋକରେ ଇତି ମୋରି ସପନ ଦେଖୁଥିବ, ଦିବାଲୋକରେ ଇତି ମୋରି ସପନ ଦେଖୁଥିବ। ଧୀରେ ଧୀରେ ଅଭିମାନ ତାର ବଢ଼ୁଥିବ, ଧୀରେ ଧୀରେ ଅଭିମାନ ତାର ବଢ଼ୁଥିବ, ହାତ ନଖ ଦାନ୍ତେ ଖୁଣ୍ଟି ଖାଉଥିବ, ଏଣୁ ତେଣୁ ମେଞ୍ଚାଏ ମେଞ୍ଚାଏ ଭାବୁଥିବ, ଏଣୁ ତେଣୁ ମେଞ୍ଚାଏ ମେଞ୍ଚାଏ ଭାବୁଥିବ, ପାଗାଳୀଙ୍କ ପରି ମୁରୁକି ମୁରୁକି ହସୁଥିବ, ପୁଣି ତା ଅଜାଣତରେ ଦୁଷ୍ଟ ଶ୍ରାବଣଟା ତା ଆଖିରେ ଖର କରିନେଇଥିବ, ମୋ କଥା ଭାବି ଭାବି ରାଗ ତାର ପୁଣି ଆକାଶ ଛୁଉଁଥିବ। ଅବୁଝା ପ୍ରିୟସୀ ପ୍ରିୟକୁ ମୋର ବୁଝାଇ ଦେବୁ, ଅବୁଝା ପ୍ରିୟସୀ ପ୍ରିୟକୁ ମୋର ବୁଝାଇ ଦେବୁ, ମୋ ହୃଦୟରେ ସବୁ ଅକୁହା କଥାକୁ ସବୁ ବଖାଣି ବସିବୁ। ପ୍ରିୟା ମୋର ଭାରି ଅଭିମାନିନୀ, ଥରେ ଅଭିମାନ କରି ବସିଲେ ଥରେ ଅଭିମାନ କରି ବସିଲେ ବୁଝାଇ ମୁଁ ପାରେନି। ଯିବୁ ଚୁପି ଚୁପି କରି କାନରେ ପ୍ରୀତିର ଚୂଳଣ ବଜେଇ ଦେବୁ, ଥିବା ସପନକୁ ତା ଆଖିରୁ ଚୋରେଇ ନେବୁ, ବୁଝାଇ କହିବୁ ପ୍ରିୟାକୁ ମୋର, ବୁଝାଇ କହିବୁ ପ୍ରିୟାକୁ ମୋର, ସେଇ ଏକା ସିନାମର ଅତି ଆପଣାର, ତା ସାଥିରେ ସମ୍ପର୍କଟା ମୋର ଯୁଗ ଯୁଗର, ତା ସାଥିରେ ସମ୍ପର୍କଟା ମୋର ଯୁଗ ଯୁଗର। ରହୁଛି, ଧନ୍ୟବାଦ। କବିତାଟି ଭଲ ଲାଗିଥିଲେ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ।